ଆଜି ମାର୍କେଟରେ ଟାଇଗର ଚିଙ୍ଗୁଡ଼ି ଦେଖି ଆଉ କଣ୍ଟ୍ରୋଲ ହେଲାନି। ନର୍ମାଲି ମୁଁ ନିଜକୁ କଣ୍ଟ୍ରୋଲ କରେ ଚିଙ୍ଗୁଡ଼ି କିଣିବାକୁ, କାହିଁକି ନା ତାକୁ ଚୋପା ଛଡ଼େଇ ସଫା କରି ରୋଷେଇ କରିବା ବହୁତ କଷ୍ଟ। ମୋତେ ତ କଷ୍ଟ ଲାଗେ। କିନ୍ତୁ ଆଜି ଏତେ ବଢ଼ିଆ ଟାଇଗର ଚିଙ୍ଗୁଡ଼ି ଦେଖି ଆଉ କଣ୍ଟ୍ରୋଲ ହେଲାନି। ଚିଙ୍ଗୁଡ଼ି ଦେଖିଲା ବେଳଠୁ ହିଁ ମୁଁ ମନେ ମନେ ଭାବି ନେଇଥିଲି ଯେ ମାମା ଛୋଟବେଳେ ଯେମିତି ସୋରିଷ ଦେଇ ରୋଷେଇ କରନ୍ତି, ସେମିତିଆ ହିଁ ରୋଷେଇ କରିବି। ସେଥିପାଇଁ ଘରକୁ ଆଣି ତାକୁ ଭଲରେ ସଫା କରିଦେଲି ଦୁଇ ତିନି ଥର, କାହିଁକି ନା ଚିଙ୍ଗୁଡ଼ିରେ ଟିକେ ବି ପିତ ରହିଲେ ପିତା ଲାଗିବ। ଦେନ୍ ଏବେ ସେଥିରେ ଟିକେ ଭଲରେ ହଳଦୀ ଆଉ ଲୁଣ ଦେଇକି ଭଲରେ ମିଶାଇକି ମ୍ୟାରିନେଟ୍ କରିବା ପାଇଁ କିଛି ସମୟ ଛାଡ଼ିଦେଲି। ସେ ମ୍ୟାରିନେଟ୍ ହେଲା ଭିତରେ ମୁଁ କିଛିଟା ଆଳୁ ବଏଲ୍ କରିଦେଲି। ବିନା ଆଳୁରେ ବି ଚିଙ୍ଗୁଡ଼ି କୁକ୍ ହେଇପାରିବ, ବଟ୍ ମୋତେ ଚିଙ୍ଗୁଡ଼ି ସହିତ, ଯେକୌଣସି ନନଭେଜ୍ ସହିତ ଆଳୁ ଖାଇବାକୁ ଭଲ ଲାଗେ। ମୋତେ ଆଳୁ ଜେନେରାଲ୍ ବହୁତ ଭଲ ଲାଗେ। ସୋ ତାକୁ ମୁଁ ବଏଲ୍ କରିବା ପାଇଁ ରଖିଦେଲି। ଏବେ ମୁଁ ଚିଙ୍ଗୁଡ଼ିକୁ ସୋରିଷ ବେସର ଦେଇ ରୋଷେଇ କରିବି। ସୋରିଷ ମସଲା ପାଇଁ କିଛି କଞ୍ଚା ଲଙ୍କା, ମୁଁ ଏଠି ଚାରିଟା କଞ୍ଚା ଲଙ୍କା ନେଇଛି। କିଛି ଆଲମଣ୍ଡସ୍, ଭଲକି ଧୋଇକି ଆଲମଣ୍ଡସ୍ ନେଇଥିଲି, ଦୁଇଟା ତିନିଟା ଶୁଖା ଲଙ୍କା, ବହୁତ ସାରା ରସୁଣ, ପୁରା ଅଳ୍ପ ଅଦା, ବହୁତ ସୋରିଷ, ଯେହେତୁ ଏଇଟା ସୋରିଷ ମସଲା, ଜିରା ନିଜ ପସନ୍ଦ ଅନୁସାରେ, ମୁଁ ବହୁତ ନେଇଛି, ଆଉ କିଛି ପାଣି ନେଇ ଗ୍ରାଇଣ୍ଡ କରିଦେବେ। ଅଦା ଏଠି ଅପସନାଲ୍। ମୁଁ ଜାଣିନଥିଲି ଏକ୍ଜାକ୍ଟଲି କେମିତି ହୁଏ, ସୋ ଡାଉଟ୍ରେ ଅଳ୍ପ ଅଦା ଦେଇଥିଲି, ଯେଉଁଟାକି ଓମିଟ୍ କରିହେବ। ଆଣ୍ଡ ଆଲମଣ୍ଡସ୍ B optional. ଏଇଟା ବହଳିଆ କରିବା ପାଇଁ ଦିଆଯାଏ, ନଦେଲେ ବି କିଛି ଅସୁବିଧା ନାହିଁ। ଇନଫ୍ୟାକ୍ଟ ପିନଟ୍ସ ବି ଦେଇହେବ, ବଟ୍ ଏଇଟା ଅପସନାଲ୍। ଯେହେତୁ ମୁଁ ଦେଇଥିଲି ଆଉ ୟାର ଟେଷ୍ଟ ଏତେ ବଢ଼ିଆ ଥିଲା, ବିଲକୁଲ ବି ବିଟର ଟେଷ୍ଟ ନଥିଲା, ସୋ ମୁଁ ପ୍ରିଫର୍ କରିବି ଇନ୍ ଫ୍ୟୁଚର୍ ଆଲମଣ୍ଡସ୍ ଦେବା। ଏବେ ମୁଁ କଡ଼େଇରେ ଟିକେ ସୋରିଷ ତେଲ ଦେଇଦେଲି। ସେଥିରେ ଏବେ ସୋରିଷ ତେଲରେ ଚିଙ୍ଗୁଡ଼ିକୁ ଭଲରେ ଫ୍ରାଏ କରିବି। ପୁରା କୁକ୍ ହେବା ପର୍ଯ୍ୟନ୍ତ କରିବିନି, ହାଫ୍ କୁକ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେବେଳେ ଚିଙ୍ଗୁଡ଼ି ଫ୍ରାଏ ହେଉଛି, ସେଇ ଟାଇମ୍ ଭିତରେ ମୋର ପିଆଜ ଟମାଟୋ କାଟିଦେବି। ପିଆଜ ବେଶୀ ଛୋଟ କରିବିନି କି ବେଶୀ ବଡ଼ ପିସ୍ ବି ରଖିବିନି। ପିଆଜ ସରିଗଲା। ଏବେ ଆମ ବାଡ଼ିର କିଛି ଟମାଟୋ ବାଛି ନେବି ଆଉ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବି। ବେଶୀ ପାଚିଲା ଟମାଟୋ ନେଇନି, ଟିକେ କଞ୍ଚା ରହିଲେ ସେଟା ତାର ଭଲ ଖଟା ଟେଷ୍ଟ ଦେବ। ସେଇ ସମୟ ଭିତରେ ମୋର ଚିଙ୍ଗୁଡ଼ି ରେଡ଼ି ହେଇଯାଇଛି। ତାକୁ ଆଉ ଗୋଟେ କଣ୍ଟେନରକୁ କାଢ଼ି ନେବି ଆଉ ସେଇ କଡ଼େଇରେ ହିଁ ଏବେ ମୁଁ ଚିଙ୍ଗୁଡ଼ି ରୋଷେଇ କରିବି। ମୋର ବଏଲ୍ ଆଳୁକୁ ଛୋଟ ଛୋଟ ପିସ୍ କରି କାଟିଦେଲି ଚୋପା ଛଡ଼େଇ। ଦେନ୍ ଏବେ ସୋରିଷ ତେଲ ଯେତେବେଳେ ଟିକେ ଗରମ ହେଇଯାଉଛି, ସେଥିରେ କିଛି ଜିରା, ଆଉ ଜିରା ଦେଇ ସାରିଲା ପରେ, ଜିରା ଟିକେ ଫୁଟିବା ଷ୍ଟାର୍ଟ ହେଲା ପରେ ସେଥିରେ ପିଆଜ ଦେଇଦେବି। ଆଉ ପିଆଜ ଯେତେବେଳେ ଟିକେ ଭାଜିବି, ଯେତେବେଳେ ଟିକେ କଲର୍ ଚେଞ୍ଜ ହେଇ ୟେଲୋଇସ୍ ହେବା ଷ୍ଟାର୍ଟ ହେବ, ସେତେବେଳେ ଟମାଟୋ ଦେବି। ଆଉ ଏଥିରେ ଅଦା ରସୁଣ ପେଷ୍ଟ ଦେବା ବିଲକୁଲ ବି ଦରକାର ନାହିଁ, ଯେହେତୁ ଆମେ ସୋରିଷ ବେସର ଦେଇ କୁକ୍ କରୁ। ଭିଡ଼ିଓରେ କ'ଣ ଇମ୍ପ୍ରୁଭମେଣ୍ଟସ୍ ହେଇପାରିବ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ପିଆଜ କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲା, ସୋ ଏବେ ମୁଁ ଟମାଟୋ ଆଡ଼୍ କରିଦେବି। ପିଆଜ ଆଉ ଟମାଟୋକୁ ଭଲରେ ମିଶାଇଦେବା। ଏମିତି କରିଲେ ତେଲଟା ୟୁନିଫର୍ମଲି ମିଶିଯିବ ପିଆଜ ଆଉ ଟମାଟୋ ସହିତ। ଏବେ ସେଥିରେ ଟିକେ ଲୁଣ ଆଡ଼୍ କରିଦେବା ଆଉ ବଏଲ୍ଡ ଆଳୁ ଆଡ଼୍ କରି ତାକୁ ପୁଣି ମିଶାଇବା। ଆଳୁର ଗୋଟେ ବହୁତ ଭଲ ପ୍ରପର୍ଟି ହେଲା, ସେ ସବୁ ମସଲା ଆବଜର୍ବ କରେନି, ତ ବହୁତ ଭଲ ଟେଷ୍ଟ ଆସିଥାଏ। ତ ଆଳୁକୁ ସେ ତା ସହିତ କଷିବା। ଯେତେବେଳେ ଟିକେ କଲର୍ ଚେଞ୍ଜ ହେଇ ଆସିବ, ଆଳୁ ସବୁ ଲୁଣ ସବୁ ମସଲା ଭିଡ଼ି ନେବ, ଆଳୁର ଟେଷ୍ଟ ବହୁତ ବଢ଼ିଆ ଆସିବ। ସେମିତି ବି ମୋତେ ଆଳୁ ଖାଇବାକୁ ବହୁତ ଭଲ ଲାଗେ। ମୁଁ ଚିଙ୍ଗୁଡ଼ି କମ୍, ଆଳୁ ହିଁ ବେଶୀ ଖାଇବି। ମୁଁ ଏଥିରେ ଟିକେ କଲର୍ ଆଣିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ୟୁଜୁଆଲି ମୁଁ ଆଉ ମୋ ହଜବେଣ୍ଡ ବେଶୀ ରାଗ ଖାଇପାରୁନା। ଏବେ ଆମେ ସୋରିଷ ମସଲା ଦେଉଛେ। ତ ବହୁତ ବହଳିଆ ହେଇଯାଇଛି ଏଇଟା, ଟିକେ କଷା ହେଇଥାନ୍ତା, କିନ୍ତୁ ଯେହେତୁ ମୁଁ ପ୍ରଥମ ଥର କରୁଥିଲି ଆଉ ମୁଁ ଡରିଲି କାଳେ ପିତା ହେଇଯିବ, ସେଥିପାଇଁ ମୁଁ ନ କଷିକି ସେଥିରେ ପାଣି ଦେଇଦେଲି। କିନ୍ତୁ ୟୁଜୁଆଲି ଏଇଟା ଟିକେ ସମୟ କଷାଯିବ, 2-3 ମିନିଟ୍, ତାପରେ ସେଥିରେ ପାଣି ଦିଆଯିବ। ଏଇଟା ବହୁତ ବହଳିଆ ହେଇଥିଲା, କାଳେ ପୋଡ଼ିଯିବ ଆଉ ପିତା ଲାଗିବ, ସେଥିପାଇଁ ମୁଁ କଷିଦେଲି। ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ଏବେ ମୋର ଚିଙ୍ଗୁଡ଼ି ସେଥିରେ ଆଡ଼୍ କରିଦେଲି। ତାକୁ ଭଲରେ ମିଶେଇକି 5 ମିନିଟ୍ ପାଇଁକା କୁକ୍ ହେବା ପାଇଁ ଛାଡ଼ିଦେବି। ଆଉ ଏବେ ସେଥିରେ ଟିକେ ଦହି ଦେଲି। ନର୍ମାଲି ତେନ୍ତୁଳି ଦେଇହେବ, ଆମ୍ବୁଲ ଦେଇହେବ, ବଟ୍ ମୋ ପାଖରେ ନଥିଲା, ସେଥିପାଇଁ ତାକୁ ଟିକେ ଖଟା କରିଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। କିନ୍ତୁ ଦହିକୁ କୁକ୍ କରିଲେ ଦହି ଛିଣ୍ଡିଯିବ, ସେଥିପାଇଁ ମୋର ଯେତେବେଳେ କୁକ୍ ହେଇସାରିଥିଲା, ମୁଁ ହିଟର୍ ବନ୍ଦ କରିସାରି ଦହି ଦେଇ ତାକୁ ମିଶାଇ କିଛି ସମୟ ଛାଡ଼ିଦେଲି। ଏବେ ସେଥିରେ ମୁଁ ଧନିଆ ପତ୍ର ଦେଲି। ଧନିଆ ପତ୍ର ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ, ବହୁତ ବଢ଼ିଆ ଟେଷ୍ଟ ଆସେ। ଏବେ ମାମାଙ୍କର ସୋରିଷ ବେସର ଚିଙ୍ଗୁଡ଼ି ରେସିପି ରେଡ଼ି। ଏଇଟା ଆଉ ଟିକେ ବଡ଼ ଟାଇପ୍ର ଚିଙ୍ଗୁଡ଼ି। ଏଇଟା ନେକ୍ସଟ ଭିଡ଼ିଓରେ ମୁଁ ମୋ ଶ୍ୱଶୁରଙ୍କର ଗୋଟେ ରେସିପିରେ କୁକ୍ କରିବି। ଷ୍ଟେ ଟ୍ୟୁନ୍ଡ।